ଆଜିର ଏହି ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ସହିତ ସପ୍ରେମ ଜୟ ଭୀମ। ଆଜିର ଆଲୋଚ୍ୟ ବିଷୟ ହେଉଛି ଯେ ମୂର୍ତ୍ତି ପୂଜାର ରହସ୍ୟ। କାରଣ ଆମେ ଦେଖୁଛେ ଯେ ଅନ୍ୟାନ୍ୟ ଧର୍ମରେ ସାଧାରଣତଃ ମୂର୍ତ୍ତି ପୂଜା ଦେଖାଯାଏନି। କେବଳ ବ୍ରାହ୍ମଣ୍ୟ ଧର୍ମ, ଯାହାକୁ ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମ କୁହାଯାଉଛି, ସେଇ ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା ରହିଛି। ଏପରିକି ବର୍ତ୍ତମାନ ଯେଉଁ ସନାତନ ଧର୍ମ କଥା କୁହାଯାଉଛି, ସେ ସନାତନ ଧର୍ମର ଯେଉଁ ଶାସ୍ତ୍ର ଗ୍ରନ୍ଥ ଗୁଡ଼ିକ, ସେଥିରେ ବେଦ ହେଉ, ଉପନିଷଦ ହେଉ କିମ୍ବା ଭାଗବତ ହେଉ, ଭଗବତ ଗୀତା ହେଉ, ଏସବୁଥିରେ ମୂର୍ତ୍ତି ପୂଜାର କୁ ବିରୋଧ କରାଯାଇଛି। ତେଣୁ ତା ସତ୍ତ୍ୱେ ବି ବର୍ତ୍ତମାନ ମୂର୍ତ୍ତି ପୂଜାର ପ୍ରାବଲ୍ୟତା ରହିଛି। ଏ ସମ୍ପର୍କରେ ଯଦି ଆମେ ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି ଯେ ଶ୍ରୀମଦ୍ ଭଗବତ ମହାପୁରାଣ ଯେତେବେଳେ ଆମେ ଦେଖୁଛନ୍ତି, ତାର ଦଶମ ସ୍କନ୍ଧର 84ତମ ଶ୍ଲୋକର 11ତମ ଅଧ୍ୟାୟକୁ ରେ ଉଲ୍ଲେଖ ଅଛି ଯେ ନ ହମ୍ୟାନି ତୀର୍ଥାନି ନ ଦେବା ମୁଶିଳାମୟା। ଅର୍ଥାତ୍ କେବଳ ଜଳମୟ ତୀର୍ଥ ଏବଂ କେବଳ ମାଟି ବା ପଥର ଇତ୍ୟାଦିରେ ବା ପ୍ରତିମା ଯେ ଦେବତା, ଏହା ସତ୍ୟ ନୁହେଁ। ସତ୍ପୁରୁଷ ହିଁ, ସନ୍ଥ ପୁରୁଷ ହିଁ ବାସ୍ତବ ଦେବତା। ଅର୍ଥାତ୍ ଏଥିରେ ପ୍ରତିମା, ମୂର୍ତ୍ତି ଆଉ ଯୋଉ ତୀର୍ଥସ୍ଥଳ କଥା କୁହାଯାଇଛି, ଏସବୁର ଅସାରତା ସମ୍ପର୍କରେ ଉଲ୍ଲେଖ ଅଛି। ପରବର୍ତ୍ତୀ ସେଇ ଅଧ୍ୟାୟର ଆମେ ଯେତେବେଳେ 13 ନମ୍ବର ମନ୍ତ୍ରକୁ ଯାଉଛନ୍ତି ବା ଶ୍ଲୋକକୁ ଯାଉଛନ୍ତି ବା ଦେଖୁଛନ୍ତି, ସେତେବେଳେ ଉଲ୍ଲେଖ ହଉଛି ଯେ ଯସ୍ୟାତ୍ମ ବୁଦ୍ଧ ଗୁଣେନ ତ୍ରିଧାତୁକେ ସୋଧା କଳାତ୍ରାଦିଷୁ ଭୋଜ୍ୟ ଇତ୍ୟାଦି ଯତ୍ରୀର୍ଥ ବୁଦ୍ଧି ସଲିଳେନ କହିଁ ଚ ଯୋନ୍ୟସ୍ୱଭିଜ୍ଞେଷୁ ସ ଏବ ଗୋଖରଃ। ଅର୍ଥାତ୍ ଯେଉଁ ମନୁଷ୍ୟ ବାତ, ପିତ୍ତ, କଫରେ ପୂର୍ଣ୍ଣ ଏଇ ଶବତୁଲ୍ୟ ଦେହଟାକୁ ହିଁ ମୁଁ ବୋଲି ମନେ କରେ ଏବଂ ସ୍ତ୍ରୀ ପୁତ୍ରାଦି ଆଦିକୁ ମୋର ବୋଲି କହେ ଏବଂ ମାଟି, ପଥର, କାଠ ଆଦିରେ ନିର୍ମିତ ପାର୍ଥିବ ବିକାର ବା ମୂର୍ତ୍ତିମାନଙ୍କୁ ହିଁ ଦେବ ବା ଦେବତ୍ୱ ଆରୋପ କରି ପୂଜା କରେ ଏବଂ ଜ୍ଞାନୀ ମହାପୁରୁଷ ମାନଙ୍କୁ ଇଷ୍ଟ ମୁଖ୍ୟ ମୁଖ୍ୟ ବୋଲି ମନେ କରେ ନା, ସେ ପଶୁ ସହିତ ସମାନ। ଶାସ୍ତ୍ର ଗ୍ରନ୍ଥରେ କହୁଛି, ଅର୍ଥାତ୍ ଶ୍ରୀମଦ୍ ଭଗବତ ମହାପୁରାଣରେ କହୁଛି ବା ଉଲ୍ଲେଖ ଅଛି ଯେ ଯେଉଁମାନେ ମାଟି, ପଥର ଏବଂ ପିତୁଳାକୁ ପୂଜା କରନ୍ତି, ସେମାନେ ପଶୁ ସହିତ ସମାନ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚାରି ବେଦ ରହିଛି, ଚାରି ବେଦର ଅନ୍ୟତମ ବେଦ ହଉଛି ଯଜୁର୍ବେଦ। ଯଜୁର୍ବେଦର ଅଧ୍ୟାୟ 32 ମନ୍ତ୍ର 1ରେ ମଧ୍ୟ କୁହାଯାଇଛି ଯେ ନ ତସ୍ୟ ପ୍ରତିମା ଅସ୍ତି। ଅର୍ଥାତ୍ ସେଇ ପରମେଶ୍ୱର, ପରମସତ୍ତା, ସେଇ ନିୟନ୍ତ୍ରକ, ଜଗତ ନିୟନ୍ତ୍ରକ, ତାଙ୍କର କୌଣସି ପ୍ରତିମା ନାହିଁ। ଅର୍ଥାତ୍ ସେ ନିରାକାର, ତାଙ୍କର କୌଣସି ଆକାର ନାହିଁ। ଏବଂ ସେଇ ଋଗ୍ବେଦର ପ୍ରଥମ ମଣ୍ଡଳ 164 ସୂକ୍ତ ଶ୍ଲୋକ ନମ୍ବର 46ରେ, ଯୋଉ ପ୍ରଥମ ବେଦ ଋଗ୍ବେଦ, ସେ ଋଗ୍ବେଦରେ କୁହାଯାଉଛି ଏକଂ ସତ୍ ବିପ୍ରା ବହୁଧା ବଦନ୍ତି, ଯେ ଗୋଟିଏ ମାତ୍ର ଈଶ୍ୱରଙ୍କୁ ବହୁତ ନାମରେ ଉପାସନା କରାଯାଏ। କିନ୍ତୁ ଈଶ୍ୱର ହଉଛନ୍ତି ବା ଭଗବାନ ହଉଛନ୍ତି ଏକ, ତାଙ୍କର କୌଣସି ରୂପ ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଉପନିଷଦ ଆଡକୁ ଯାଉଛନ୍ତି, ଶ୍ଵେତାଶ୍ୱତର ଉପନିଷଦ ଅଧ୍ୟାୟ 4 ଶ୍ଲୋକ ନମ୍ବର 19ରେ ଉଲ୍ଲେଖ ରହୁଛି ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହତ୍ ଯଶ। ଅର୍ଥାତ୍ ଯାହାଙ୍କର ମହାନ ଓ ଯଶସ୍ୱୀ ଯେଉଁ ପରମ ସତ୍ତା, ତାଙ୍କର କୌଣସି ପ୍ରତିମା ବା ମୂର୍ତ୍ତି ନାହିଁ। ଯେତେବେଳେ ଉପନିଷଦରେ କହୁଛି ବା ଉଲ୍ଲେଖ ରହୁଛି ଯେ ଭଗବାନଙ୍କର କୌଣସି ପ୍ରତିମା ନାହିଁ, କୌଣସି ମୂର୍ତ୍ତି ନାହିଁ, କୌଣସି ଆକାର ନାହିଁ, ବର୍ତ୍ତମାନ କିନ୍ତୁ ମୂର୍ତ୍ତି ପୂଜା ବହୁଳ ଚାଲିଛି। ଏବଂ ସେଇ ଶ୍ଵେତାଶ୍ୱତର ଉପନିଷଦର ଅଧ୍ୟାୟ 4 ଶ୍ଲୋକ ନମ୍ବର ବା ମନ୍ତ୍ର ନମ୍ବର 20ରେ କୁହାଯାଉଛି ନ ତସ୍ୟ ରୂପଂ ନ ଚକ୍ଷୁର୍ନ ସନାଦତି ନ ମାୟତି। ଅର୍ଥାତ୍ ଈଶ୍ୱରଙ୍କର କୌଣସି ରୂପ ନାହିଁ। ତେଣୁ ତାଙ୍କର ରୂପ ନାହିଁ, ତାଙ୍କର କୌଣସି ଆକାର ନାହିଁ ବୋଲି ମଧ୍ୟ କୁହାଯାଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଛାନ୍ଦୋଗ୍ୟ ଉପନିଷଦକୁ ଆମେ ଯେତେବେଳେ ଅଧ୍ୟୟନ କରୁଛନ୍ତି, ଛାନ୍ଦୋଗ୍ୟ ଉପନିଷଦର ଅଧ୍ୟାୟ 6 ଖଣ୍ଡ 2 ଶ୍ଲୋକ ନମ୍ବର 1ରେ ଉଲ୍ଲେଖ ଅଛି ଯେ ଅସିଦେକମେବା ଦ୍ୱିତୀୟମ୍। କଣ ନା ଈଶ୍ୱର ଏକ ଅଦ୍ୱିତୀୟ, ତାଙ୍କର କୌଣସି ରୂପ ନାହିଁ, କୌଣସି ଆକାର ନାହିଁ, ସେ ହଉଛନ୍ତି ନିରାକାର। ଏବଂ ସେଇ ଶ୍ଵେତାଶ୍ୱତର ଉପନିଷଦ ଅଧ୍ୟାୟ 6 ଶ୍ଲୋକ ନମ୍ବର 9କୁ ଯେତେବେଳେ ଆମେ ପଠନ କରୁଛନ୍ତି, ସେତେବେଳେ ଆମେ ଦେଖୁଛନ୍ତି ସେଥିରେ ଉଲ୍ଲେଖ ରହୁଛି କଣ ନା ନ ଚାସ୍ୟ କଶ୍ଚିତ ପିତରସ୍ତି ଲୋକେ ନ ଚେଷିତା ନୈନ ଚ ତସ୍ୟ ଲିଙ୍ଗମ। ଅର୍ଥାତ୍ ବ୍ରହ୍ମ ହେଉଛନ୍ତି ଅନାଦି ଅନନ୍ତ ନିରାକାର, ତାଙ୍କର କୌଣସି ଜନ୍ମଦାତା ପ୍ରଭୁ ବା ନିୟନ୍ତ୍ରକ ନାହାନ୍ତି। ସେ ନିରାକାର, ସେ ଅନନ୍ତ ଏବଂ ସେ ଅନାଦି, ତାଙ୍କର କୌଣସି ଆକାର ନାହିଁ। ଶ୍ଵେତାଶ୍ୱତର ଉପନିଷଦରେ କଥା କୁହାଯାଉଛି। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବ୍ରହ୍ମସୂତ୍ର ବେଦାନ୍ତ ଦେଖୁଛନ୍ତି ବା ପଠନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ସେତେବେଳେ ସେଥିରେ କହୁଛନ୍ତି, ଉଲ୍ଲେଖ ଅଛି କଣ ନା ଏକମେବାଚିତ ଦ୍ୱିତୀୟମ୍ ନ ଦ୍ୱିତୀୟମ୍ ନ କଦାଚିତ ଦ୍ୱିତୀୟମ୍। ଅର୍ଥାତ୍ ବ୍ରହ୍ମ ଏକ, ତାଙ୍କର କୌଣସି ଦ୍ୱିତୀୟ ଆକାର ନାହିଁ, କେବେ ବି ନାହିଁ ଦ୍ୱିତୀୟ ଆକାର। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଲ୍ଲେଖ ଅଛି କଣ ନା ଈଶୋପନିଷଦ ଶ୍ଲୋକ ନମ୍ବର 9ରେ ଉଲ୍ଲେଖ ରହୁଛି କଣ ନା ଅନ୍ଧଂ ତମଃ ପ୍ରବିଶ୍ୟନ୍ତି ଯେ ସମ୍ଭୂତି ମୁପାସତେ ତତୋ ଭୂୟ ଇବ ତେ ତମୋ ଯଉ ସମ୍ଭ୍ୟତାଙ୍ଗରତା। ଅର୍ଥାତ୍ ଯେଉଁମାନେ ପରିଦୃଶ୍ୟ ବସ୍ତୁ ଅର୍ଥାତ୍ ମୂର୍ତ୍ତି ଆଦିକୁ ପୂଜା କରନ୍ତି, ସେମାନେ ଅନ୍ଧକାରରେ ପତିତ ହୁଅନ୍ତି। ଇଏ ଶାସ୍ତ୍ର ଗ୍ରନ୍ଥ ହଉଛି ସେଇ ବ୍ରାହ୍ମଣ ଶାସ୍ତ୍ର ଗ୍ରନ୍ଥ ଗୁଡିକ। ଏଇ ଶାସ୍ତ୍ର ହଉଛି ସେଇ ଯାହାକୁ କହୁଛନ୍ତି ବେଦ ହଉଛି ଅଯୋନି ସମ୍ଭୂତା, ଏବଂ ଯାହା ବେଦରେ ନାହିଁ ତାହା କୋଉଠି ନାହିଁ। ଅର୍ଥାତ ବେଦ ସ୍ୱୟଂ ସମ୍ପୂର୍ଣ୍ଣ, କୌଣସି ତ୍ରୁଟି ନାହିଁ ବେଦରେ। ସେ ବେଦରେ, ଋଗ ବେଦରେ, ଯଜୁର୍ବେଦରେ ଏବଂ ବେଦ ପରବର୍ତ୍ତୀ ସମୟରେ ଉପନିଷଦ ଗୁଡିକରେ ଇଏ ମୂର୍ତ୍ତି ପୂଜାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଆସୁଛନ୍ତି ମଧ୍ୟଯୁଗକୁ, ମଧ୍ୟଯୁଗରେ ମଧ୍ୟ ଯେଉଁ ମହାମାନବ, ଯେଉଁ ସନ୍ଥ ମାନେ ସମାଜ ପରିବର୍ତ୍ତନ ପାଇଁ କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ ଏ ମୂର୍ତ୍ତି ପୂଜାକୁ ବିରୋଧ କରିଛନ୍ତି। ସେ ସନ୍ଥ କବୀର ହୁଅନ୍ତୁ, ସନ୍ଥ ରବିଦାସ ହୁଅନ୍ତୁ, ସନ୍ଥ ନାନକ ହୁଅନ୍ତୁ, ସନ୍ଥ ତୁକାରାମ ହୁଅନ୍ତୁ। ଏ ସମ୍ପର୍କରେ ସନ୍ଥ କବୀର କହୁଛନ୍ତି ଯେ पत्थर पूजे हरि मिले तो मैं पूजू पहाड़, इससे भला चक्की पूजू पीस खाए संसार। ଅର୍ଥାତ୍ ଯଦି ପଥର ମୂର୍ତ୍ତି, କାଠ ମୂର୍ତ୍ତି ବା ପିତୁଳାକୁ, ମାଟି ପିତୁଳାକୁ ପୂଜା କଲେ ଯଦି ହରି ମିଳିବ, ତାହେଲେ ମୁଁ ଗୋଟେ ବଡ ପାହାଡକୁ ପୂଜା କରିବି, ଏବଂ ବରଂ ତାଠୁ ବେଟର, ତାଠୁ ଭଲ, ତାଠୁ ଶ୍ରେୟସ୍କର ହଉଛି ଯେଉଁ ଚକି ଚାଲୁଥିଲା ସେ ସମୟରେ, ସେଥିରେ ପିଷେଇକି ଲୋକ ଜୀବନ ଧାରଣ କରୁଥିଲେ ସମସ୍ତ ଶସ୍ୟ। ତେଣୁ ବରଂ ତାକୁ ପୂଜା କଲେ ମଣିଷ ସୁଖରେ ରହିପାରିବ। ତେଣୁ ସେ ସମ୍ପର୍କରେ କବୀର ମୂର୍ତ୍ତି ପୂଜାକୁ ବିରୋଧ କରିଥିଲେ। ଏବଂ ସନ୍ଥ ରବିଦାସ ମଧ୍ୟ ମୂର୍ତ୍ତି ପୂଜାକୁ ବିରୋଧ କରି କହିଲେ पत्थर मूर्ति सुन पूजी रहो प्रेम भगति नहीं तेसे। ଅର୍ଥାତ୍ କେବଳ ମୂର୍ତ୍ତିକୁ ପୂଜା କରିବାର କେବଳ ବାହାନା କରାଯାଉଛି, ସେଥିରେ କୌଣସି ପ୍ରେମ ନାହିଁ, ଭକ୍ତି ନାହିଁ, କୌଣସି ଆତ୍ମୀୟତା ନାହିଁ, କିଛି ବି ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେ କହୁଛନ୍ତି मूरति देखी न मन डोलिय जो मूरति तन माया, रैदास कहे हरि निर्गुण को भजरे मन तजी काया। କହିଲେ ଯଦି ଭଜନ କରିବାକୁ ଚାହୁଁଛ, ଯଦି ଆତ୍ମୋନ୍ନତି କରିବାକୁ ଚାହୁଁଛ, ତାହେଲେ ଏ ମୂର୍ତ୍ତି ଆଦିକୁ ପୂଜା ନ କରି ବରଂ ସେଇ ନିର୍ଗୁଣ ବ୍ରହ୍ମକୁ ପୂଜା କର, ତେବେ ଯାଇକି ତୁମେ ନିର୍ବାଣ ପ୍ରାପ୍ତି ହେଇପାରିବ, ତେବେ ଯାଇକି ତୁମର ମୁକ୍ତି ହେଇପାରିବ। ଏବଂ ପରବର୍ତ୍ତୀ ସମୟକୁ ଯେତେବେଳେ ଆସୁଛନ୍ତି ଆମେ ସେଇ ନିର୍ଗୁଣ ଉପାସକ ଆମର ମହିମା ଧର୍ମର ଅନ୍ୟତମ ବିଶିଷ୍ଟ ପ୍ରଚାରକ ସନ୍ଥ ଭୀମ ଭୋଇ ମଧ୍ୟ ସେ କଥା କହୁଛନ୍ତି ଯେ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ଅର୍ଥାତ୍ ସେ ଜଗତ ସ୍ରଷ୍ଟାଙ୍କର କୌଣସି ରୂପ ନାହିଁ, କୌଣସି ଆକାର ନାହିଁ, ସେ ହଉଛନ୍ତି ନିରାକାର। ସେ ପୁଣି ଆଗକୁ ଯାଇ କହୁଛନ୍ତି ବନ୍ଦଇ ଯେ ଅଣାକାର ଅରୂପ ଶରୀର, ଅନାମ ଅଦେହ ପ୍ରଭୁ ମହିମା ସାଗର। ତାଙ୍କର କୌଣସି ଶରୀର ନାହିଁ, ତାଙ୍କର କୌଣସି ନାମ ନାହିଁ, ତାଙ୍କର କୌଣସି ରୂପ ନାହିଁ, ତାଙ୍କର କୌଣସି ରସ ନାହିଁ, ତାଙ୍କର କୌଣସି ବର୍ଣ୍ଣ ନାହିଁ। ସିଏ ହଉଛନ୍ତି ନିରାକାର, ଅବର୍ଣ୍ଣନୀୟ, ଅଦେହୀ, ଅନାମ। ଏବଂ ପରବର୍ତ୍ତୀ ସମୟରେ ସେ କହୁଛନ୍ତି, ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, ସେ ସେତେବେଳେ କହୁଛନ୍ତି ଯେ ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି। ଯେ ଜଗନ୍ନାଥ କେବଳ ପୁରୀରେ ନାହିଁ, ଜଗନ୍ନାଥ କୌଣସି ମନ୍ଦିର ଭିତରେ ନାହାନ୍ତି। ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି। ଏଇ ଯୋଉ ପ୍ରତିମା ଇତ୍ୟାଦି ପୂଜା ହଉଛି, ଏହା ହଉଛି କେବଳ ବାହ୍ୟ ଆଡମ୍ବର, ଏହା କେବଳ ଲୋକ ଦେଖାଣିଆ। ଏଥିରେ କୌଣସି ଭକ୍ତି ନାହିଁ, କୌଣସି ଆତ୍ମୀୟତା ନାହିଁ, କୌଣସି ସ୍ନେହ ନାହିଁ। ସେ ପୁଣି କହୁଛନ୍ତି ଯେ ଘଟରେ ବ୍ରହ୍ମକୁ ନ ଚିହ୍ନି ବାହାରେ ଭ୍ରମୁଥାନ୍ତି ପ୍ରାଣୀ। ଯିଏ ପ୍ରକୃତରେ ସମସ୍ତଙ୍କ ଭିତରେ ଯେଉଁ ଆତ୍ମୀୟ ଭଗବାନଙ୍କ ସ୍ୱରୂପ ଅଛି, ସକଳ ଘଟେ ନାରାୟଣର ଯୋଉ ବ୍ୟବସ୍ଥା ଅଛି, ଅର୍ଥାତ୍ ପରବର୍ତ୍ତୀ ସମୟରେ ସମ୍ବିଧାନ କହିଲା ଅଲ୍ ଆର୍ ଇକ୍ୱାଲ, ତାକୁ ସେ କହିଲେ ଯେ ଘଟରେ ବ୍ରହ୍ମକୁ ଚିହ୍ନି, ମଣିଷ ଭିତରେ ବା ଆତ୍ମା ଭିତରେ ବା ଜୀବନ ଯେଉଁ ଅଛି ତାକୁ ଚିହ୍ନୁନାହାନ୍ତି। ମୂର୍ତ୍ତି ପ୍ରତିମା ଶୁଷ୍କ କାଷ୍ଠ, ସେ ପୁଣି ନେବ କି ବୈକୁଣ୍ଠ। ସେ କହୁଛନ୍ତି ଇଏ ଯୋଉ ବୈକୁଣ୍ଠର ସ୍ୱରୂପ ଅଛି, ଯୋଉ ସ୍ୱର୍ଗର ଲୋଭ ଅଛି, ସିଏ ସ୍ୱର୍ଗର ଲୋଭକୁ ପୂରଣ କରିବା ପାଇଁ ଇଏ ମୂର୍ତ୍ତି ପ୍ରତିମା ଆଉ ଶୁଖିଲା କାଠ, ଶୁଷ୍କ କାଷ୍ଠ, ସେ ପୁଣି ନେବ କି ବୈକୁଣ୍ଠ। ତେଣୁ ଏଥିରୁ ଆମେ ପ୍ରତୀୟମାନ ହଉଛୁ ଯେ ଯେଉଁ ଜଗତ ସୃଷ୍ଟି କଲା, ପ୍ରକୃତି ଦ୍ୱାରା ଜଗତର ସୃଷ୍ଟି ହେଇଛି। ତେଣୁ ସେ ପ୍ରକୃତିର ନିର୍ଦ୍ଦିଷ୍ଟ ଭାବରେ ରୂପ ରେଖ, କୌଣସି ନିର୍ଦ୍ଦିଷ୍ଟ ରୂପରେଖ ନାହିଁ। ତା ସତ୍ତ୍ୱେ ବି ଆଜି ବହୁ ଆଡମ୍ବରରେ ଆଜି ମୂର୍ତ୍ତି ପୂଜା ଚାଲିଛି। ଆମେ ଦେଖୁଛେ ଅଗଷ୍ଟ ମାସରେ ଆମେ ଦେଖୁଛେ ଗଣେଶ ପୂଜା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଦୁର୍ଗା ପୂଜା। ଦୁର୍ଗା ପୂଜା ପୂର୍ବରୁ ଆସୁଛି ବିଶ୍ୱକର୍ମା ପୂଜା ଏବଂ ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପରେ କାଳୀ ପୂଜା। ଏଇଭଳି ଭାବରେ ପୂଜାର ପାର୍ବଣ ଚାଲିଛି। କିନ୍ତୁ ଏହା ପଛରେ କଣ ଷଡ଼ଯନ୍ତ୍ର ରହିଛି ଆମେ ଦେଖୁଛନ୍ତି। ମୂର୍ତ୍ତି ପୂଜା ଯୋଉ ସନାତନ, ତଥାକଥିତ ସନାତନ ଧର୍ମରେ ମୂର୍ତ୍ତିର ଯେତେବେଳେ କୌଣସି ରୂପରେଖ ନାହିଁ, ସେତେବେଳେ କାହିଁକି ଏ ମୂର୍ତ୍ତି ପୂଜା ଆସିଲା? ଇଏ ପ୍ରକାର ପରମ୍ପରା ସୃଷ୍ଟି ହବାର ପଛରେ କାରଣ କଣ? ଆମେ ଦେଖୁଛନ୍ତି ଯେ କୁଷାଣ ରାଜବଂଶ ସମୟରେ ଇଏ ବ୍ରାହ୍ମଣ ଧର୍ମର କିଛି ମୂର୍ତ୍ତିର ଆକାର ଦିଆଗଲା। ସେମାନେ କୋଉଠୁ ନା ବୌଦ୍ଧ ଧର୍ମ, ଜୈନ ଧର୍ମର ରୁ ପ୍ରେରଣା ଲାଭ କରି, ବୁଦ୍ଧଙ୍କ ମୂର୍ତ୍ତି, ଜୈନଙ୍କ ମୂର୍ତ୍ତି ରୁ ପ୍ରେରଣା ଲାଭ କରି ସେମାନେ ନିଜର ମାନସ ପଟରେ ସେମାନେ କିଛି କିଛି ମୂର୍ତ୍ତି ତିଆରି କଲେ। ଏବଂ କୋଉ ଅଞ୍ଚଳରେ ନା ମଥୁରା ପାଖାପାଖି ଅଞ୍ଚଳରେ ସେମାନେ ତିଆରି କଲେ। ପରବର୍ତ୍ତୀ ଯୁଗରେ, ମଧ୍ୟଯୁଗରେ ଯେତେବେଳେ ଆମେ ଦେଖୁଛନ୍ତି, ସେତେବେଳେ ଚୋଳବଂଶ ଏବଂ ପାଲ ରାଜବଂଶ ସମୟରେ ମୂର୍ତ୍ତି ପୂଜାର ବା ମୂର୍ତ୍ତି ନିର୍ମାଣର ସମ୍ୟକ ଭାବରେ ପରିଦୃଶ୍ୟ ହେଉଥାଏ। କିନ୍ତୁ ଆଧୁନିକ ସମୟରେ ଯେତେବେଳେ ଆମେ ଦେଖୁଛନ୍ତି ଯେ କେରଳର ଟ୍ରାଭନକୋର ଅଞ୍ଚଳର ଯେଉଁ ରାଜା ରବି ବର୍ମା, ଯିଏ 1848ରୁ ଆମେ ଜନ୍ମ ହଉଛନ୍ତି, 1906ରେ ତାଙ୍କର ମୃତ୍ୟୁ ହଉଛି, ସେତେବେଳେ ସିଏ ଇଏ ଯୋଉ ବ୍ରାହ୍ମଣ୍ୟ ଦେବାଦେବୀର ମୂର୍ତ୍ତିକୁ ସେ ରଙ୍ଗୀନ ମୂର୍ତ୍ତି ତିଆରି କରୁଛନ୍ତି, ଫଟୋଚିତ୍ର ତାଙ୍କର ଅଙ୍କନ କରୁଛନ୍ତି, ଯାହା ଆଜି ଘରେ ଘରେ ସର୍ବତ୍ର ପରିଚିତ ହେଉଛି। ତେଣୁ ବାସ୍ତବତା ସମ୍ପର୍କରେ ତାଙ୍କ ଏହାର କୌଣସି ସାଦୃଶ୍ୟତା ନାହିଁ। ଏହା ପଛରେ କଣ ରହିଛି? ମୂର୍ତ୍ତି ପୂଜାକୁ ଯେଉଁମାନେ ବିରୋଧ କରୁଥିଲେ, କାରଣ ଆମେ ଦେଖୁଛୁ ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ଯାହା ବି ଯୋଉ ଜାଗାରେ ଖୋଳା ହଉଛି, ସେଠି ବୁଦ୍ଧଙ୍କ ପ୍ରତିମୂର୍ତ୍ତି ମିଳୁଛି, ବୁଦ୍ଧିଷ୍ଟ ଷ୍ଟ୍ରକ୍ଚର ମିଳୁଛି। କୌଣସି ଜାଗାରେ ବ୍ରାହ୍ମଣ୍ୟ ଧର୍ମର କୌଣସି ଦେବାଦେବୀଙ୍କର କୌଣସି ତଥ୍ୟ ମୂର୍ତ୍ତି ବା କୌଣସି ଷ୍ଟ୍ରକ୍ଚର ପରିଦୃଶ୍ୟ ହଉନାହିଁ। କିନ୍ତୁ ତାପରେ ବି ଆଜି ଏତେ ବହୁଳ ମାତ୍ରାରେ ପ୍ରତ୍ୟେକ ପାର୍ବଣରେ ବା ପ୍ରତ୍ୟେକ ଋତୁରେ ମୂର୍ତ୍ତି ପୂଜା ହଉଛି। ଆଉ ପଛରେ ଷଡ଼ଯନ୍ତ୍ର କଣ ନା ଏଇ ଦେଶର ଯୋଉ ବୌଦ୍ଧ ଅନୁଗାମୀ ମାନେ, ଏଇ ଦେଶର ମୂଳ ନିବାସୀ ମାନେ, ଏ ମୂଳ ନିବାସୀ ମାନଙ୍କୁ ନିଜ ପକ୍ଷକୁ ନବା ପାଇଁ, ବ୍ରାହ୍ମଣାଇଜଡ କରିବା ପାଇଁ ଏବଂ ବ୍ରାହ୍ମଣବାଦର ଗୋଲାମ କରିବା ପାଇଁ, ଶୂଦ୍ରତ୍ୱର ସଂଜ୍ଞା ଦେଇକି ସେମାନଙ୍କର ସେବା କରିବା ପାଇଁ, ସେମାନଙ୍କୁ ତାଙ୍କର ଆର୍ଥିକ, ତାଙ୍କର ମାନସିକ, ତାଙ୍କର ବୌଦ୍ଧିକ ବିକାଶ ନ କରେଇ ଦେବା ପାଇଁ ଏବଂ ସ୍ୱର୍ଗର ଲୋଭ ଏବଂ ନର୍କର ଭୟ ଦେଖାଇ ସେମାନଙ୍କର ଗୋଲାମ କରାଇବା ପାଇଁ ଏହି ସମସ୍ତ ମୂର୍ତ୍ତି ଆଡମ୍ବର ବ୍ୟବସ୍ଥା ହେଇଛି। ଏବଂ ଏ ବହୁଜନ ସମାଜ ତାର ଅତୀତର ବାସ୍ତବ ଇତିହାସରୁ ସେ ଦୂରେଇ ସିଏ ବର୍ତ୍ତମାନ ସେଇ ବ୍ରାହ୍ମଣ୍ୟବାଦ କବଳରେ ପଡି ସେ ମୂର୍ତ୍ତି ପୂଜାରେ ବର୍ତ୍ତମାନ ମତି ଭ୍ରମ ହେଇଛି ତାର। ସେ ମଧ୍ୟ ସେଥିରେ ବହୁ ଆଡମ୍ବରରେ ସେଥିରେ ସେ ଭାଗ ନଉଛି। କିନ୍ତୁ ବାସ୍ତବତା ହଉଛି ଯେ ଇଏ ଯେଉଁ ମହାପୁରୁଷ ମାନେ ଆମେ ଦେଖିଲେ, ବୁଦ୍ଧଙ୍କଠୁ ଆରମ୍ଭ କରି ସମସ୍ତ ମହାପୁରୁଷ ମାନେ କେବଳ ଆତ୍ମୋନ୍ନତି କଥା କହିଛନ୍ତି, ଆତ୍ମା ବା ଆତ୍ମ ସ୍ୱୟଂର ଡେଭଲପମେଣ୍ଟ କଥା କହିଛନ୍ତି, ନିଜକୁ ଜାଣିବାର, ନିଜ ଚେତନା ଶକ୍ତିକୁ ଉଦ୍ରେକ କରିବାର କଥା କହିଛନ୍ତି। ସେଥିରେ ହିଁ ମୁକ୍ତି, ସେଥିରେ ହିଁ ପ୍ରଗତି। ତେଣୁ ଏଥର ବହୁଜନ ସମାଜ ଆଜିର ଦିନରେ ଏ ପ୍ରକାର ବାହ୍ୟାଡମ୍ବରରୁ ଦୂରେଇ ଆସି କେବଳ ନିଜକୁ ଉନ୍ନତ କରିବା ପାଇଁ ପ୍ରୟାସ କରିବା ଉଚିତ, ଯଦ୍ୱାରା କି ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ମୁଁ ଆଶା କରିବି, ନିଶ୍ଚିତ ଭାବରେ ଏ ଦିଗରେ ଆପଣମାନେ ଉଦ୍ୟମ କରିବେ। ଧନ୍ୟବାଦ। ଜୟ ଭୀମ।